हेलो एवरीवन, दिस इज प्रभात, वेलकम टू कॉम्पिटेटिव माइंड। तो फ्रेंड्स देखो, आज आप जनरल साइंस रे एमसीक्यू सेट अच्छी, तो ये हूँ आपंकर सेट नंबर 3। तो आगुरी ऑलरेडी मुझ आपर जनरल साइंस में दुईट सेट ऑलरेडी बनई सारी, जब आप भिड देखा चाहते तेल आई बटन क्लिक करेंगे आपको से भिडियो गुड़ लिंक मिल जाए। तो कही रखे ये आप ओटेट निश्चित भाव दरकार हो, ओटेट पेपर 2 ता सहित आपंकर भेरियस कॉम्पिटेटिव एग्जामिनेशन तो आपड़ या प्रिपेयर करें प्राक्टिस करें। ठीक है, जब आपको ये भिडियो पीडीएफ दरकार अच्छी तो आप चाहिए आम चैनल डिस्क्रिप्शन को जाइए आपको गोटे कॉम्पिटेटिव माइंड जो टेलीग्राम चैनल अच्छी तो से टेलीग्राम चैनल लिंक आपको मिल जाए, आप चाहिए सीट विजिट करेंगे। तो टेलीग्राम चैनल में जॉइन होगा आपको टेलीग्राम आप डाउनलोड करके मोबाइल नंबर देखिए आपको लॉग इन करवाक पड़ो। ठीक अच्छे, तो सेठी जदि आपन लॉग इन करती तेल आपको केवल आम वीडियो नुहे, यह वीडियो पूर्व आम जिते सब वीडियो विशेषकर ओटेट पर पाखापाखि 60-70 वीडियो आम अपलोड करूँ, तार 40-50 वीडियो वीडियो आपने एक पाइबे, सहित ये वीडियो वीडियो पाइबे। जब आप व्हाट्सएप जॉइन करते आज हूँ मुझे वीडियो रेकर्ड कर 6 जुलाइ में, तो 6 जुलाइ राति बेलू आपड़ा पाइबे, व्यतीत आप केवल टेलीग्राम चैनल हिं यार वीडियो पाइबे। ठीक अच्छे, तो चलो जी आरंभ करवा, 15 क्वेश्चन मुझे इनक्लूड करी, चलो आरंभ करवा। तो फ्रेंड्स वीडियो आरंभ करने पूर्व आपको गोटे रिक्वेस्ट, जब आप फर्स्ट टाइम पर आम चैनल को आ निश्चित भाव चैनल को आपन सब्सक्राइब करनी, कहीं आपको यही अनेक प्रकार जो वीडियो वीडियो आपको प्रोवाइड करता है, सहित ओटेट रिलेटेड वीडियो सब आपको प्रोवाइड करता है, सहित लेटेस्ट अपडेट आप चैनल माध्यम से पाइपर, तो निश्चित भाव चैनल को आपन सब्सक्राइब करूँ। ता सहित आपर बेल आइकन को जिते आप प्रेस कर सब्सक्राइब करापर तर आपको तीनोट ऑप्शन मिले, तो आपड़ ऑल ऑप्शन ही सब प्रेस करेंगे, जहाँफल आप जहाँ भी मो अपडेट आपको देखा चाहिए वीडियो अपलोड कला मात्र आप तरह नोटिफिकेशन पाइबे। चलो जी आरंभ करवा क्वेश्चन, बर्तमान देखिए जनरल साइंस प्राक्ट सेट 3, तो ये 15 क्वेश्चन मुझे इनक्लूड कर आउट ऑफ 15 के रहा आप कमेंट बक्स निश्चित जनातु। चलो जी एक नंबर क्वेश्चन देखा, फर्स्ट क्वेश्चन रही है, हाँ ये हूँ आम क्वेश्चन बायलिंगुअल रही है, तार्थ आम ये इंग्लीश में लिखाई कि आम ये डिस्कसन करवा ओडिया। देखते एटॉमिक न्यूक्लियस कंसिस्ट्स ऑफ ऑप्शन नंबर ए रही है आप इलेक्ट्रॉन प्रोटॉन प्रोटॉन न्यूट्रॉन इलेक्ट्रॉन न्यूट्रॉन प्रोटॉन न्यूट्रॉन एवं इलेक्ट्रॉन। ठीक अच्छे, तो आप जो एटॉमिक न्यूक्लियस तार अर्थ आपर परमाणु जो पदार्थर सर्व सब छोट कणिका को आप परमाणु बोली कहुए, तो से परमाणु तर न्यूक्लियस परमाणु केन्द्र व न्यूक्लियस कणिका गुड़िक कौन कौन। ठीक अच्छे, ऑप्शन आप अच्छे, तो देखते ये जी गोटे परमाणु न्यूक्लियस हुए तो यहाँ भितर आप दुई प्रकार कणिका देखा पाइबे, से गोटे हूँ आप प्रोटॉन जो कि आपंकर पॉजिटिव कणिका और आपंकर आउ गोटे हूँ न्यूट्रॉन जी कि पॉजिटिव नुहे कि नेगेटिव नुहे, तार अर्थ से निरपेक्ष। ठीक अच्छे, न्यूट्रल से तार न्यूट्रॉन और तार जो बाह्यतम कक्ष कथा जब आम ये आलोचना करवा, जो परमाणु बाह्यतम कक्ष सब रही है अन्य कक्ष रही है से कक्ष को पी के एल एम एन एमती ना दि जाए, तो सब बाह्यतम कक्ष में आपको जब कहते प्रश्न आसे बाह्यतम कक्षर कौ कणिका गुड़ी था से हूँ आप इलेक्ट्रॉन। ठीक अच्छे, इलेक्ट्रॉन हूँ आपंकर विजुक्तात्मक चार्ज बा नेगेटिव चार्ज। ठीक अच्छे, तो ये कथा आप मन रखिए। आज बर्तमान दुई नंबर क्वेश्चन को, व्हिच वन ऑफ द फॉलोइंग सब्सटेंस इज यूज्ड फॉर द प्रिजर्वेशन ऑफ द फुडस्टॉप, तार्थ निम्नोक्त उपादान गुड़िक मध्यरु के उपादानटी आपणकर खाद्य पदार्थर संरक्षण बा परिरक्षण करिवारे व्यवहार करा जाए। ठीक अच्छे, तो आपणकर ऑप्शन रहिजे साइट्रिक एसिड पोटासियम क्लोराइड सोडियम बेंजोएट सोडियम क्लोराइड, तो ये आप देखने यार ऑप्शन सठिक उत्तर हूँ आप सोडियम बेंजोएट। सोडियम बेंजोएट विभिन्न प्रकार खाद्य पदार्थ को संरक्षण कर रखे साय कै, सोडियम क्लोराइड किसी खाद्य अच्छी विशेषकर आप देखिए आचार फाचार तैयारी कला बेल आपर सोडियम क्लोराइड व NaCl को व्यवहार कराए, कि खाद्यर मानने अनेक प्रकार खाद्य अच्छी विशेषकर जो आप फल रस कथ कहतु ये सब टमाटो सस् कथ कहतु युक सब अधिक दिन पर्यटन जो रक्षण कराँ से हूँ आप सोडियम बेंजोएट मध्यम। आज बर्तमान तीन नंबर क्वेश्चन को, द टीस्यू दैट कनेक्ट्स ए मसल टू ए बोन इज कॉल्ड द टीस्यू दैट कनेक्ट्स ए मसल टू ए बोन, चारोटी ऑप्शन आप अच्छे से हूँ आपर इंटरस्टल फ्लूइड टेंडन लिगामेंट और कार्टिलेज। ठीक अच्छे, तो जो यार सठिक उत्तर हो टेंडन ऑप्शन नंबर बी ये सठिक उत्तर हो, तार्थ आपर अस्थि सहित आपर जो मांसपेशी को संजोग कर टीस्यूटी हूँ आपर टेंडन। ठीक अच्छे, आउट ऑप्शन आपड़ी लिगामेंट देखुंत, जब लिगामेंट विषय में केवे प्रश्न आसे तो लिगामेंट हूँ आपर जदि गोटे अस्थि सहित आउ गोटे अस्थि को संजोग कै। ठीक अच्छे, गोटे अस्थि सहित आउ गोटे अस्थि को संजोग कर आपर टीस्यूटी सी हूँ आपर लिगामेंट। ठीक अच्छे, जी बर्तमान आप चार नंबर क्वेश्चन को, द मेटल यूज्ड विथ आयरन टू मेक इट रस्ट फ्री इज
ଆଲୁମିନିୟମ୍, କାର୍ବନ୍, କ୍ରୋମିୟମ୍, ଟିନ୍, ଠିକ୍ ଅଛି। ଚାରୋଟି ଅପ୍ସନ୍ ଆପଣମାନଙ୍କ ପାଖରେ ଅଛି। ଦ ମେଟାଲ୍ ୟୁଜ୍ଡ ୱିଥ୍ ଆଇରନ୍ ଟୁ ମେକ୍ ଇଟ୍ ରଷ୍ଟ ଫ୍ରି, ତା ଅର୍ଥ ଲୁହାକୁ କଳଙ୍କିବିହୀନ କରିବା ପାଇଁ ଯେଉଁ ଆପଣଙ୍କର ବ୍ୟବହାର କରାଯାଏ ପଦାର୍ଥକୁ କ'ଣ କୁହାଯାଏ? ଆପଣଙ୍କ ଅପ୍ସନ୍ ରହିଛି ଆଲୁମିନିୟମ୍, କାର୍ବନ୍, କ୍ରୋମିୟମ୍ ଏବଂ ଟିନ୍। ଏହାର ସଠିକ୍ ଉତ୍ତରଟି ଆପଣଙ୍କର ହୋଇଯିବ ଅପ୍ସନ୍ ନମ୍ବର ସି, କ୍ରୋମିୟମ୍। ଠିକ୍ ଅଛି, ଲୁହାକୁ କଳଙ୍କିବିହୀନ କରିବା ପାଇଁ ଆପଣଙ୍କର କ୍ରୋମିୟମ୍ର ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଷ୍ଟେନ୍ଲେସ୍ ଷ୍ଟିଲ୍ ପ୍ରସ୍ତୁତ କରିବା ପାଇଁ। ଯିବା ପର୍ଯ୍ୟନ୍ତ 5 ନମ୍ବର କୋଶ୍ଚିନ୍କୁ ହିମୋଗ୍ଲୋବିନ୍ ଇଜ୍ ଏ ଡ୍ୟାସ୍, ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍। ଠିକ୍ ଅଛି, ତ ହିମୋଗ୍ଲୋବିନ୍ କଥା କହିବାକୁ ଗଲେ ଆପଣ ଜାଣିଛନ୍ତି ଯେ ବ୍ଲଡ଼୍ରେ ହିମୋଗ୍ଲୋବିନ୍, ବ୍ଲଡ଼୍ରେ ହିଁ ହିମୋଗ୍ଲୋବିନ୍ ଥାଏ। ତ ସେ ହିମୋଗ୍ଲୋବିନ୍ର କାର୍ଯ୍ୟ ହେଉଛି ସେ ବ୍ଲଡ଼୍ର ଓଟୋକୁ ବା ଅକ୍ସିଜେନ୍କୁ ବିଭିନ୍ନ ଆପଣଙ୍କର ଫୁସ୍ଫୁସ୍ ଠାରୁ ବା ଲଙ୍ଗ୍ସ ପାଖରୁ ଆପଣଙ୍କ ବିଭିନ୍ନ ସେଲ୍ ପାଖକୁ ନେଇକି ସେ ପହଞ୍ଚାଇଥାଏ। ସେ ହେଉଛି ଆପଣଙ୍କର ହିମୋଗ୍ଲୋବିନ୍। ତ ହିମୋଗ୍ଲୋବିନ୍ ହେଉଛି ଗୋଟିଏ ପ୍ରୋଟିନ୍। ଠିକ୍ ଅଛି, ଆମ ରକ୍ତରେ ଥିବା ହିମୋଗ୍ଲୋବିନ୍ ହେଉଛି ଗୋଟେ ପ୍ରୋଟିନ୍। ଯିବା ବର୍ତ୍ତମାନ 6 ନମ୍ବର କୋଶ୍ଚିନ୍କୁ, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ୍ ଇଜ୍ ନଟ୍ ଏ ଭେକ୍ଟର୍ କ୍ୱାଣ୍ଟିଟି। ଠିକ୍ ଅଛି, ଏମାନଙ୍କ ଭିତରୁ କେଉଁଠି ଗୋଟିଏ ସଦୃଶ ରାଶି ନୁହେଁ, ନଟ୍ କଥା କୁହାହେଇଛି, ତ କେଉଁଠି ଗୋଟିଏ ସଦୃଶ ରାଶି ନୁହେଁ। ତ ଦେଖନ୍ତୁ, ଡିସପ୍ଲେସମେଣ୍ଟ ବା ବିସ୍ଥାପନ, ଭେଲୋସିଟି ବା ବେଗ, ଫୋର୍ସ ବଳ ବା ଆପଣଙ୍କର ଭଲ୍ୟୁମ୍ ବା ଆୟତନ। ଠିକ୍ ଅଛି, ତ ଦେଖନ୍ତୁ ସଦୃଶ ରାଶି କଥା କୁହାହେଇଛି, ତ ସଦୃଶ ରାଶି ସିଏ ହେବ ଯାହାର ଗୋଟେ ନିର୍ଦ୍ଦିଷ୍ଟ ଦିଗ ଅଛି। ଠିକ୍ ଅଛି, ଯେକୌଣସି ଗୋଟେ ସଦୃଶ ରାଶିର ଗୋଟେ ନିର୍ଦ୍ଦିଷ୍ଟ ଦିଗ ଥିବା ଦରକାର। ତ ଏଠି ଆମେ ଦେଖନ୍ତୁ, ଆପଣ ଯଦି କୌଣସି ଗୋଟେ କାର୍ଯ୍ୟ ପାଇଁ ମନେକରନ୍ତୁ ଗୋଟେ ପଥର ଅଛି, ଆପଣ ତାହାକୁ ବଳ ପ୍ରୟୋଗ କଲେ, ତ ଯେତେବେଳେ ଆପଣ ଗୋଟେ ଦିଗରୁ ବଳ ପ୍ରୟୋଗ କରିବେ ସେ ନିଶ୍ଚିତ ଭାବେ ତା'ର ବିପରୀତ ଦିଗକୁ ଆମେ ଗତି କରିବ। ସେମିତି ବେଗ ଯଦି କଥା ଅଛି, ଆପଣ ଗୋଟେ ଯଦି ଗୋଟେ କାର୍ କଥା ମଧ୍ୟ କହୁଛନ୍ତି, ତ ଗୋଟେ କାର୍ଟେ ମଧ୍ୟ ଯଦି ଆପଣ କହୁଛନ୍ତି, ତ ସେ କାର୍ଟି କେଉଁ ଦିଗରେ ଗତି କରୁଛି ତା ଦିଗ ନିଶ୍ଚିତ ଭାବେ ବାହାରିପାରିବ। ଏବଂ ବିସ୍ଥାପନ କଥା ଯଦି ଆମେ କହିବା, ଡିସପ୍ଲେସମେଣ୍ଟ, ତ ସେତେବେଳେ କୌଣସି ଗୋଟିଏ ବସ୍ତୁ ଯେକୌଣସି ଦିଗକୁ ବିସ୍ଥାପନ କରିପାରେ, ତ ଏଠି ମଧ୍ୟ ଦିଗର ଆବଶ୍ୟକତା ଅଛି। କିନ୍ତୁ ଗୋଟେ ଭଲ୍ୟୁମ୍ ଦେଖନ୍ତୁ, ଆୟତନ, ଯେକୌଣସି ବସ୍ତୁର ଆପଣ ଯଦି ଆୟତନ ବାହାର କରିବେ, ତ ଆୟତନଟା କେଉଁ ଦିଗର ହେବା କଥା ଏଠି କହିହେବନି, ଆୟତନ ତ ଆୟତନ କେଉଁ ଦିଗର ହେବ କିଛି କହିହେବ ନାହିଁ। ତ ସେଥିପାଇଁ ଇଏ ଗୋଟେ ହେଉଛି ଆପଣଙ୍କର ଭେକ୍ଟର କ୍ୱାଣ୍ଟିଟି ନୁହେଁ, ବା ଗୋଟେ ଇଏ ହେଉଛି ଗୋଟେ ଅଦିଶ ରାଶି। ତ ଆୟତନ ଆପଣଙ୍କର ଗୋଟିଏ ଅଦିଶ ରାଶି। ଯିବା ବର୍ତ୍ତମାନ 7 ନମ୍ବର କୋଶ୍ଚିନ୍କୁ, ଦ ପିଏଚ୍ ଅଫ୍ ହ୍ୟୁମାନ୍ ବ୍ଲଡ଼୍ ଇଜ୍, ତ ମଣିଷ ରକ୍ତର ପିଏଚ୍ଟି କେତେ? 7.2, 7.8, 6.8, 7.4। ତ ଏଠି ପିଏଚ୍ କଥା କହୁଛି, ତ ସାଧାରଣତଃ ଆମେ ପିଏଚ୍ ଏଇଥିପାଇଁ ବାହାର କରିଥାଉ ଯେକୌଣସି ଗୋଟେ ପଦାର୍ଥ ସେ ଅମ୍ଳୀୟ, ଏସିଡ଼ିଟ୍ ବା ସେ କ୍ଷାରୀୟ ଜାଣିବା ପାଇଁ ଆମେ କ'ଣ କରିଥାଉ, ପିଏଚ୍ ସ୍କେଲ୍ ବାହାର କରିଥାଉ। ତ ପିଏଚ୍ ସ୍କେଲ୍ ହେଉଛି ଆପଣଙ୍କର 0-14 ପର୍ଯ୍ୟନ୍ତ ପିଏଚ୍ ସ୍କେଲ୍ ଥାଏ, ଏବଂ ତା ଭିତରୁ 0-7 ହେଉଛି ଆପଣଙ୍କର, ମାନେ ଯାହାର ପିଏଚ୍ ବାହାରିବ 0-7 ସେ ହେଉଛି ଆପଣଙ୍କର ଏସିଡ୍ ଆସିବ, ଏବଂ ଯାହାର ଆପଣଙ୍କର 7-14 ଭିତରେ ଆସିବ ସେ ଆପଣଙ୍କର କ୍ଷାରୀୟ ହେବ। ତ ଏଠି ଆମର ଆପଣଙ୍କର ଅମ୍ଳୀୟ ହେଉଛି 7.4 ବା ସରି ଆପଣଙ୍କର ବ୍ଲଡ଼୍ ହେଉଛି 7.4 ତା'ର ପିଏଚ୍, ତାହେଲେ ସେଥିପାଇଁ ଆପଣଙ୍କର ବ୍ଲଡ଼୍ ହେଉଛି ଗୋଟେ କ୍ଷାରୀୟ ପଦାର୍ଥ। ଠିକ୍ ଅଛି, ଯିବା ବର୍ତ୍ତମାନ 8 ନମ୍ବର କୋଶ୍ଚିନ୍କୁ, ପେନସିଲିନ୍ ଇଜ୍ ଅପ୍ଟେଣ୍ଡ ଫ୍ରମ୍ ଡେସ୍, ପେନସିଲିନ୍ ଇଜ୍ ଅପ୍ଟେଣ୍ଡ ଫ୍ରମ୍ ଇଷ୍ଟ, ଆଲଜେଇ, ଫଙ୍ଗସ୍, ଲାଇକେନ୍। ଠିକ୍ ଅଛି, ତ ପେନସିଲିନ୍, ସାଧାରଣତଃ ପେନସିଲିନ୍ କଥା ହେଉଛି ଆପଣଙ୍କର ପେନସିଲିନ୍, ଯେଉଁଥିରେ କି ଆପଣଙ୍କର ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରାଯାଇଥାଏ। ଠିକ୍ ଅଛି, ଜୀବନ ରକ୍ଷାକାରୀ ଔଷଧ ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରାଯାଏ ପେନସିଲିନ୍ରେ। ତ ପେନସିଲିନ୍ ହେଉଛି ଗୋଟିଏ ଫଙ୍ଗସ୍ ବା ଗୋଟିଏ କବକ। ଠିକ୍ ଅଛି, ପେନସିଲିନ୍ ଗୋଟିଏ କବକ। ତ ପେନସିଲିନ୍ ଯଦି ଆପଣଙ୍କୁ କେତେବେଳେ ମଧ୍ୟ ପ୍ରଶ୍ନ ଆସେ ଯେ ପେନସିଲିନ୍ର ଆବିଷ୍କାରକ କିଏ, ସେ ହେଉଛନ୍ତି ଆପଣଙ୍କର ଆଲେକ୍ଜାଣ୍ଡର ଫ୍ଲେମିଂ। ଠିକ୍ ଅଛି, ଆଲେକ୍ଜାଣ୍ଡର ଫ୍ଲେମିଂ ହେଉଛନ୍ତି ପେନସିଲିନ୍ର ଉଦ୍ଭାବକ। ଯିବା ବର୍ତ୍ତମାନ 9 ନମ୍ବର କୋଶ୍ଚିନ୍କୁ, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ପେୟାର ଇଜ୍ ନଟ୍ କରେକ୍ଟଲି ମେଚ୍ଡ। ତ ଏହା ଭିତରେ ଗୋଟେ ଆପଣ ଯୋଡ଼ି ଶବ୍ଦ ଦେଖୁଛନ୍ତି, ସେ ଯୋଡ଼ି ଶବ୍ଦ ଭିତରୁ କେଉଁଟା ଠିକ୍ସେ ମ୍ୟାଚ୍ ହେଇନାହିଁ। ଆସ୍କର୍ବିକ୍ ଏସିଡ୍ ଲେମନ୍, ଏସିଟିକ୍ ଏସିଡ୍ କର୍ଡ଼, ଫର୍ମିକ୍ ଏସିଡ୍ ରେଡ୍ ଆଣ୍ଟ, ଅକ୍ସାଲିକ୍ ଏସିଡ୍ ସ୍ପିନାଚ୍। ତା ଅର୍ଥ ଆପଣଙ୍କର ଆସ୍କର୍ବିକ୍ ଏସିଡ୍ ହେଉଛି ଲେମ୍ବୁ, ଏସିଟିକ୍ ଏସିଡ୍ ଦହି, ଆପଣଙ୍କର ଫର୍ମିକ୍ ଏସିଡ୍ ହେଉଛି ଆପଣଙ୍କର ପିମ୍ପୁଡ଼ି, ଏବଂ ଅକ୍ସାଲିକ୍ ଏସିଡ୍ ଆପଣଙ୍କର ପାଳଙ୍ଗ ଶାଗରେ। ତ ଦେଖନ୍ତୁ ଏଠି ଭୁଲ୍ ରହିଛି, ପ୍ରଥମେ ଦେଖିବା ଆମେ ଆସ୍କର୍ବିକ୍ ଏସିଡ୍ ଲେମନ୍ରୁ ହିଁ ମିଳେ, ଲେମ୍ବୁରୁ ହିଁ ଆସ୍କର୍ବିକ୍ ଏସିଡ୍ ମିଳେ, ଯେଉଁଟାକି ଆପଣଙ୍କର ଭିଟାମିନ୍ ସି ବୋଲି ମଧ୍ୟ ତାକୁ ଆପଣ କହିପାରନ୍ତି। ଭିଟାମିନ୍ ସି ହେଉଛି ଆପଣଙ୍କର ଆସ୍କର୍ବିକ୍ ଏସିଡ୍, ଏସିଟିକ୍ ଏସିଡ୍ କର୍ଡ ଏଇଟା ଭୁଲ୍ ଅଛି, ଫର୍ମିକ୍ ଏସିଡ୍ ରେଡ୍ ଆଣ୍ଟ ଯେଉଁ ଲାଲ ପିମ୍ପୁଡ଼ି ବା ପିମ୍ପୁଡ଼ିମାନଙ୍କର ଯେଉଁ ତାଙ୍କ ଶୁଣ୍ଢରେ ରହିଥାଏ ସେ ହେଉଛି ଫର୍ମିକ୍ ଏସିଡ୍, ଏବଂ ଅକ୍ଜାଲିକ୍ ଏସିଡ୍ ଆପଣଙ୍କର ପାଳଙ୍ଗ ଶାଗରେ ଥାଏ, ଇଏ ମଧ୍ୟ ଠିକ୍। ତ ଏଠି ଏସିଟିକ୍ ଏସିଡ୍ ଭୁଲ୍ ହେଲା, ତା ଅର୍ଥ ଦହିରେ ଆପଣଙ୍କର କର୍ଡ଼ରେ ଲାକ୍ଟିକ୍ ଏସିଡ୍ ଥାଏ। ଠିକ୍ ଅଛି, ଏଇଟା ଆପଣ ମନେ ରଖନ୍ତୁ, ଦହିରେ ଆପଣଙ୍କର ଲାକ୍ଟିକ୍ ଏସିଡ୍। ତ ଏସିଟିକ୍ ଏସିଡ୍ ଆପଣ କେଉଁଥିରେ ପାଇବେ, ଭିନେଗାରରେ, ଭିନେଗାରରେ ଆପଣଙ୍କର ଏସିଟିକ୍ ଏସିଡ୍ ଥାଏ, କିନ୍ତୁ ଦହିରେ ଥାଏ ଆପଣଙ୍କର ଲାକ୍ଟିକ୍ ଏସିଡ୍, ଏଇଟା ମନେ ରଖିପାରନ୍ତି। ଆଜି ବର୍ତ୍ତମାନ 10 ନମ୍ବର କୋଶ୍ଚିନ୍କୁ, ବ୍ଲଡ଼୍ କ୍ଲଟିଂ ଇଜ୍ ଡ୍ୟୁ ଟୁ ଡ୍ୟାସ୍, ଥ୍ରମ୍ବିନ୍, ହିମୋଗ୍ଲୋବିନ୍, ପେପ୍ସିନ୍, ନନ୍ ଅଫ୍ ଦିସ୍। ତା ଅର୍ଥ ଯେଉଁ ଆପଣଙ୍କର ରକ୍ତ ଜମାଟ ବାନ୍ଧେ,
ତ କାହା ଯୋଗୁଁ ରକ୍ତ ଜମାଟ ବାନ୍ଧିଥାଏ। ମନେ କରନ୍ତୁ ଆପଣ କୌଣସି ଜାଗାରେ ଗୋଟେ କ୍ଷତ ସୃଷ୍ଟି ହେଲା, କଟିଗଲା, ତ କିଛି ସମୟ ପରେ ସେତେବେଳେ ରକ୍ତ ପ୍ରବାହିତ ହେବା ବନ୍ଦ ହୋଇଯିବ। ସେ ତାର କାରଣ କ'ଣ? ସେ ହେଉଛି ଗୋଟେ ଥ୍ରମ୍ବିନ, ଠିକ୍ ଅଛି। ଥ୍ରମ୍ବିନର ଉପସ୍ଥିତିରେ ହିଁ ଆପଣଙ୍କର ରକ୍ତ ଜମାଟ ବାନ୍ଧିଥାଏ। ଆଉ ମଧ୍ୟ ବେଳେବେଳେ ଗୋଟେ କୋଶ୍ଚିନ୍ ଆସିପାରେ ଯେ ଆମ ଶରୀର ଭିତରେ ରକ୍ତ କେବେ ଜମାଟ ବାନ୍ଧୁ ନାହିଁ, ଅର୍ଥାତ୍ ଯଦି କୌଣସି ଜାଗାରେ ଆମର କ୍ଷତ ହୋଇଗଲା କିଛି ସମୟ ପରେ ରକ୍ତ ଜମାଟ ବାନ୍ଧିକି ରକ୍ତ ବୋହିବା ବନ୍ଦ ହେଉଛି, ତ ସେ ତ ଆମେ ଜାଣିଲେ ଥ୍ରମ୍ବିନ କଥା, କିନ୍ତୁ ଶରୀର ଭିତରେ କେବେ ରକ୍ତ ବାନ୍ଧି ନାହିଁ, ରକ୍ତ ଜମାଟ ବାନ୍ଧେ ନାହିଁ, ତ ତାର କାରଣ ହେଉଛି ହିପାରିନ, ଠିକ୍ ଅଛି। ଆପଣମାନେ ମନେ ରଖନ୍ତୁ, ହିପାରିନ ନାମକ ପଦାର୍ଥ ଯୋଗୁଁ ଆପଣଙ୍କର ରକ୍ତ କେବେ ଶରୀର ଭିତରେ ଜମାଟ ବାନ୍ଧେ ନାହିଁ। ଯିବା ବର୍ତ୍ତମାନ 11 ନମ୍ବର କୋଶ୍ଚିନ୍କୁ। ଦ ଭିଟାମିନ୍ ଆଭେଲେବୁଲ୍ ଫ୍ରମ୍ ସନ୍ ରେଜ୍, ବହୁତ ସହଜ କ୍ୱେଶ୍ଚନ୍। ସୂର୍ଯ୍ୟଙ୍କ ରଶ୍ମିରୁ କେଉଁ ଭିଟାମିନ୍ ଥାଏ? ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି ଏବଂ ଭିଟାମିନ୍ ଡି। ତ ଏଥିରେ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଭିଟାମିନ୍ ଡି, ସୂର୍ଯ୍ୟ ରଶ୍ମିରେ ଭିଟାମିନ୍ ଡି ଥାଏ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦ ପର୍ସନ୍ ୱିଥ୍ କଲର୍ ବ୍ଲାଇଣ୍ଡନେସ୍ ଦ ରେଡ୍ କଲର୍ ଆପିୟର୍ସ ଟୁ ହିମ୍, ତାହେଲେ ଯେଉଁ ବ୍ୟକ୍ତିଙ୍କୁ ବର୍ଣ୍ଣାନ୍ଧ ହୋଇଥାଏ ବା ତା'ର ରଙ୍ଗ ସେମାନେ ଚିହ୍ନିପାରନ୍ତିନି, ତାଙ୍କୁ ରେଡ୍ କଲର୍, ଆପଣଙ୍କ ଲାଲ୍ କଲର୍ଟି ତାଙ୍କୁ କେଉଁଭଳି ଭାବେ ଦେଖାଯିବ? ୟେଲୋ, ଗ୍ରୀନ୍, ବ୍ଲୁ, ପର୍ପଲ୍। ତ ସେମାନଙ୍କୁ ଯେଉଁମାନେ ବର୍ଣ୍ଣାନ୍ଧ ବ୍ୟକ୍ତି ତାଙ୍କୁ ସେ ରେଡ୍ କଲର୍ ଚିହ୍ନିପାରିବେନି, ତାଙ୍କୁ ରେଡ୍ କଲର୍ ଗ୍ରୀନ୍ ଦେଖାଯିବ, ତା ଅର୍ଥ ସବୁଜ ଦେଖାଯିବ, ଠିକ୍ ଅଛି। ଯିବା ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚନ୍କୁ। ୱେଟ୍ ଅଫ୍ ଆୱାର୍ ବଡି ଇଜ୍ ମୋଷ୍ଟଲି ମେଡ୍ ଅଫ୍, ତାହେଲେ ଆମ ଶରୀରର ଓଜନଟା ମୋଷ୍ଟଲି କେଉଁଥିରେ ତିଆରି ହେଇଛି? ବୋନ୍, ଅସ୍ଥିରେ, ସ୍କିନ୍, ଚର୍ମରେ, ବଡି ଅର୍ଗାନ୍, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଏବଂ ୱାଟର୍ରେ। ତ ଇଏ ମଧ୍ୟ ସହଜ କ୍ୱେଶ୍ଚନ୍। ୱାଟର୍ରେ ଜଳ ମାଧ୍ୟମରେ ହିଁ ଆମର ଯେଉଁ ଶରୀରର ଅଧିକାଂଶ ବା ଶରୀରର 70% ବା 70% ଆମ ଶରୀରର ଓଜନର 70% ହେଉଛି କେବଳ ଜଳ। ତ ଯିବା ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନ୍କୁ। ଦ ଅର୍ଗାନ୍ ଏଫେକ୍ଟେଡ୍ ବାଇ ମ୍ୟାଲେରିଆ, ଠିକ୍ ଅଛି। ତ ମ୍ୟାଲେରିଆରେ ଯଦି ଜଣେ ବ୍ୟକ୍ତିଙ୍କର ମାନେ ଅଧିକ ଦିନ ଧରି ମ୍ୟାଲେରିଆ ରୋଗ ହୋଇଗଲା, ତ କେଉଁ ରଙ୍ଗଟି ତାଙ୍କର ପ୍ରଭାବିତ ହୋଇଥାଏ? ଠିକ୍ ଅଛି, ଆପଣଙ୍କର ହାର୍ଟ, ହୃଦୟ, କିଡ଼ନି, ଆପଣଙ୍କ ବୃକ, ଲିଭର, ଆପଣଙ୍କର ଯକୃତ ଏବଂ ସ୍ପ୍ଲିନ୍, ଆପଣଙ୍କର ପ୍ଲିହା। ତ ଦେଖନ୍ତୁ, ମ୍ୟାଲେରିଆ ଦ୍ୱାରା ଆପଣଙ୍କର ସ୍ପ୍ଲିନ୍, ପ୍ଲିହା ହିଁ ଏଫେକ୍ଟେଡ୍ ହୋଇଥାଏ ବେଶୀ। ତ ଏଇ ମ୍ୟାଲେରିଆ କଥା ଯଦି ପ୍ରଶ୍ନ ଆସୁଛି, ତ ମ୍ୟାଲେରିଆ କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ, କେଉଁ ଜୀବାଣୁ ଦ୍ୱାରା ବ୍ୟାପିଥାଏ? ତ ସିଏ ହେଉଛି ମ୍ୟାଲେରିଆ ଆପଣଙ୍କର ପ୍ଲାଜମୋଡ଼ିୟମ, ଏଇଟା ମଧ୍ୟ ଆପଣ ମନେ ରଖିବେ। ପ୍ଲାଜମୋଡ଼ିୟମ ଜୀବାଣୁ ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ, ଏବଂ ଯେଉଁ ମାଇ ଏନୋଫିଲିସ୍ ମଶା ବା ଫିମେଲ୍ ଏନୋଫିଲିସ୍ ମଶା, ଠିକ୍ ଅଛି, ଫିମେଲ୍ ଏନୋଫିଲିସ୍ ମଶା ଦେହରେ ହିଁ ପ୍ଲାଜମୋଡ଼ିୟମ ଜୀବାଣୁ ଥାଏ, ଏବଂ ସେ ପ୍ଲାଜମୋଡ଼ିୟମ ଜୀବାଣୁ ଦ୍ୱାରା ଆପଣଙ୍କର କ'ଣ ହୋଇଥାଏ? ପ୍ଲିହା ବା ଆପଣଙ୍କର ମ୍ୟାଲେରିଆ ରୋଗ ହେଲା ପରେ ଆପଣଙ୍କର ପ୍ଲିହା ଏଫେକ୍ଟ ହୋଇଥାଏ। ଆଜି ବା ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚନ୍, ଆଜିର ଶେଷ କ୍ୱେଶ୍ଚନ୍, ଆପଣଙ୍କୁ ଏଠି କହି ରଖେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ମୁଁ ପରିଶ୍ରମର ଫଳ ଆପଣ ଯଦି ଲାଇକ୍ କରିବେ ତ ମୁଁ ଜାଣିପାରିବି ଯେ ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ବୋଲି। ତ ଶେଷ କ୍ୱେଶ୍ଚନ୍ ଦେଖିବା, ହାଉ ମେନି କ୍ୟାଲୋରିଜ୍ ଗେନ୍ଡ ବାଇ ଡ୍ରିଙ୍କିଙ୍ଗ ଅଫ୍ ଗ୍ଲାସ୍ ଅଫ୍ ୱାଟର, ଠିକ୍ ଅଛି। ତାହେଲେ ଆପଣ ଯଦି ଗୋଟେ ଗ୍ଲାସ୍ ୱାଟର୍ ପିଇଲେ ବା ଜଳ ପିଇଲେ, ତାହେଲେ ଆପଣଙ୍କୁ କେତେ କ୍ୟାଲୋରି ଶକ୍ତି ମିଳିବ? ଆପଣଙ୍କ ଅପ୍ସନ୍ ରହିଛି 0, ତାପରେ ଆପଣଙ୍କର 15, 20 ଏବଂ 25 କ୍ୟାଲୋରିଜ୍। ତ ଏଠି ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ 0, ତା ଅର୍ଥ ଆପଣଙ୍କର ୱାଟର୍ ବା H2Oରେ କୌଣସି କ୍ୟାଲୋରି ନଥାଏ, ଠିକ୍ ଅଛି। ଏଥିରେ କୌଣସି କ୍ୟାଲୋରି ବା ଶକ୍ତି ପ୍ରଦାୟ ନୁହେଁ ଆପଣଙ୍କ ଶରୀର ପାଇଁ, ତ ଏଥିରେ କୌଣସି କ୍ୟାଲୋରି ନଥାଏ। ତ ଇଏ ଥିଲା 15ଟି କ୍ୱେଶ୍ଚନ୍, ଆଶା କରେ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଏବଂ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ନିଶ୍ଚିତ ଭାବେ ଆପଣ ଫ୍ରେଣ୍ଡମାନଙ୍କ ସହିତ ଏହାକୁ ସେୟାର କରନ୍ତୁ, ଏବଂ ଚ୍ୟାନେଲଟିକୁ ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବାରୁ।